ଆମର ଭଗବାନଙ୍କର ଅନୁଧାବନ ଅନୁକରଣ ଅନୁଭବ ହଉଛି ସ୍ଥାୟୀ ବୋଲି ଚିନ୍ତନ କରିବା କଥା। ଦି ଜଣ କହିଲେ କହିଲେ ତୃତୀୟ କଣ ଲାଭ ହେଇପାରିବ ନାହିଁ। ମୁଁ ଗୋଟେ କଥା କହୁଛି, ଆପଣ ମାନେ ଶୁଣିଲେ ହସିବେ। ଏଇଟା ଗୋଟେ ସାମାଜିକ କଥା, ସାମାଜିକ ଗୋଟିଏ ଦୁଷ୍ଟ ପରିବାରରେ ପଳି ଲାଗିବ ଆଉ ଜଣେ ସମ୍ଭ୍ରାନ୍ତ ପରିବାରରେ ପଳି ଲାଗିବା କଥା। ଗୋଟେ ସଭ୍ୟତା ପରିବାର ଭିତରେ ବାପା ହଉଛନ୍ତି ବୁଢା ଶିକ୍ଷକ, ବୁଢୀ ବି ଶିକ୍ଷୟତ୍ରୀ, ଦି ଜଣ ଯାକ ରିଟାୟାର ହେଇଗଲାଣି। ବୁଢା ପୁଅ ହେଲାଣି 70 ବର୍ଷ, ବୁଢୀ କି ହେଲାଣି 60 ବର୍ଷ। ପୁଅ ବିଟେକ୍ କରି ଚାକିରି କରିଛି ଇଞ୍ଜିନିୟର, ବୋହୂ ମଧ୍ୟ ବ୍ୟାଙ୍କ ମ୍ୟାନେଜର, ମାସକୁ ବହୁତେ ହୁଏ 10 ଲକ୍ଷ ଟଙ୍କା ରୋଜଗାର ହଉଛି। ମାସେ ହେଲାଣି ତାଙ୍କ ଘରେ କଳି ଲାଗିଛି, ଏକଥା ପୁଅ ବୋହୂ ଜାଣିନାହାନ୍ତି, ବାପା ବୋହୂଙ୍କର ଶାଶୁ ଶ୍ୱଶୁରଙ୍କର କଳି ଲାଗିଛି, ବୋହୂ ଜାଣିନି। ମାରେ ଟାଉନ ଏରିଆ ଘର, 5 ମହଲା କୋଠା, ବାଲକୋନି ହେଇଛି, ବୁଢା ବୁଢୀଙ୍କର ଗୋଟାଏ ଦିନ ହାଟକୁ ଯିବା ନାଁରେ ଝଗଡା ହେଇଥିଲା ଯେ ଆଜିକି ମାସେ 13 ଦିନ ହେଇଗଲାଣି ବୁଢା ବୁଢୀ କି କଥା କହେ ନାହିଁ, ବୁଢୀ ବୁଢା ବୁଢୀ କଥା କହେ ନାହିଁ। ଏ କଥା ପୁଅ ବୋହୂ ଜାଣିନାହାନ୍ତି। ପୁଅ ବୋହୂ ତାଙ୍କର 10ଟାରେ ଡ୍ୟୁଟି କି ଯିବେ, 4ଟା ବେଳକୁ ଆସି ବୋଲର ଗାଡିରେ ପହଞ୍ଚିବେ, ବରଗଡ଼ ସେ ବୋଲର ଆସିବ, ଏ କାର ଆସି ପହଞ୍ଚିବେ। ବାପା ବୋହୂ ତ ଘରେ ଅଛନ୍ତି, ରାନ୍ଧି ଦେଇ ଯାଇଥିବେ, ସେ ଖାଇବେ ବାଢିକିରି ପୁଣି ଶୋଇବେ। ବୁଢା ବୁଢୀ ଯୋଉ ଘରେ ଚଳନ୍ତି କେମିତି ଚଳନ୍ତି, କେମିତି ନା ବୁଢା ଯଦି ବୁଢା ଯଦି ହାଟକୁ ଗଲା ତାହେଲେ ବେଗଟା ଆଣି ବାରଣ୍ଡାରେ ଥୋଇଦବ, ତବ ଏଇଠି ବେଗଟା ଥୁଆ ହେଲା, କାନ୍ଥ ବାଡକୁ କହିଲା ଭଳିଆ କହିଦବ, ବୁଢୀ ବେଗ ନେଇକି ଯିବ। ବୁଢୀ ଯଦି ଖାଇବାକୁ ବାଡ଼ି ଦବ, ଖାଇବାକୁ ବାଡ଼ି ଦେଇଦବ, ବିଲେଇ ଖାଇବ ବଢା ହେଲାଣି, ବୁଢା ତାର ଯିବ ହାତ ଧୋଇକି ଖାଇବ। ଏମିତି ଦେଖା ଶିଖା ହେଇ କଥା ହୁଅନ୍ତି, ସିଧା କଥାବାର୍ତ୍ତା ହୁଅନ୍ତି ନାହିଁ, ଦି ଜଣ ଯାକ ଅପଣ ହେଇଛନ୍ତି ଆମେ କଥା ହବୁ। ଦିନକର ଘଟଣା ଗୋଟିଏ ତୃତୀୟ ଲୋକ ହାବୁରେ ପଡିଲା, ବୁଢା ଦିନ ଅପରାହ୍ନରେ ବସିକି ପେପର ପଢୁଛି ଆଜ୍ଞା, ଦାଣ୍ଡ ଦ୍ୱାର ମୋହର ବାଲକୁନିରେ, ଏଇ ଏତିକି ବେଳେ ଧୋବ ଧୋବ ଅଳିଆ ଅତିଥି ଜଣେ ଜୁଟିଲା, ବୈଶାଖ ମାସ ଖରା ବେଳ ତାରେ ପାଣି ଥୋପାଏ ମାଗିଲା, ଜଣେ ଧଳା ପଞ୍ଜାବୀ ପିନ୍ଧିଛି, ହଳଦିଆ ମଠା ପିନ୍ଧିଛି, ଗୋଟେ ବାକୋଇ ଲୋକ, ସେ ଯାଇ କହିଲା ଆଜ୍ଞା ବାଲକୋନି ଉପରେ ବୁଢା ଶିକ୍ଷକ ମହାଶୟ ପାଠ ପଢୁଛନ୍ତି, ପେପର ପଢୁଛନ୍ତି, ଆଜ୍ଞା ଥୋପାଏ ପାଣି ମିଳିବ କି? ବୁଢା କହିଲା ଆଜ୍ଞା ଆସନ୍ତୁ, ଆଗ ସାଇକି ପଳେଇ ଆସନ୍ତୁ, କେତେ ବଡ ଖରା ହଉଛି, ଆପଣ ସାଇକି ଆସନ୍ତୁ, ଏଠି ବସନ୍ତୁ। ବୁଢା ତ ବୁଢୀ ସାଙ୍ଗରେ କଥାବାର୍ତ୍ତା କରୁନି, ବୁଢା ଖାଲି ବଡ ପାଟିରେ ଡାକିଦେଲା ପାଣି ପାଣି ପାଣି। ବୁଢୀ ଭାବିଲା ବୋଧେ ବୁଢାକୁ ଶୋଷ ହଉଛି, ବୁଢୀ ଗିଲାସେ ଫ୍ରିଜରୁ ପାଣି ଯେତେବେଳେ ଆଣି ଦେଖିଲା କହିଲା ଆରେ ନାଇଁ ରେ, ବୁଢା ପାଖରେ ଆଉ ଗୋଟେ ପଞ୍ଜାବୀ ପିନ୍ଧି ଜଣେ ଭଦ୍ରଲୋକ ଅଛନ୍ତି, କିଏ ବୋଧେ ବୁଢାଙ୍କର ସାଙ୍ଗସାଥି ଲୋକ ଆଇଥିଲେ ଆଉ, ଆମର ସିନା ଝଗଡା ଲାଗିଛି, ଜଣେ ବନ୍ଧୁ ଲୋକ ଆଇଛନ୍ତି, ମୁଁ ଖାଲି କଣ ପାଣି ଗ୍ଲାସ ଦେଲି? ବୁଢୀ ପାଣି ଗ୍ଲାସଟା ଫେରେଇ ନେଇକି ଶୀଘ୍ର ଯାଇକି ମାଜା ଥଣ୍ଡା ଗିଲାସରେ ନେଇ ଆସିଲା, ପଣା ଟିକେ ଦହି ପଣା କରିଦେଲା ଖରାବେଳଟା, ତାପରେ ପୁଣି ମିକ୍ସଚର ବିସ୍କୁଟ ପୁଣି ଚାହା କରିକି ଆଣିକି ଥୋଇଦେଲା ଟି ଟେବୁଲ ଆଣିକି ଆଣିଲା। ବୁଢା କହିଲା ମୁଁ ତ ପାଣି ମାଗିଲି, ବୁଢୀ ତ ପାଣି ନେଇକି ଆସିଲା, ଏ ଭଦ୍ରଲୋକକୁ ଅନେଇ ଦେଇ ପୁଣି ଯାଇ ମାଜା ଆଣିଲାଣି, ଆପଣ ବିସ୍କୁଟ ଦେଲାଣି, ମିକ୍ସଚର ଦେଲାଣି, ଇଏ ବୋଧେ ଆମ ଶ୍ୱଶୁରଘର ବୁଢ଼ୀର କିଏ ସମ୍ପର୍କୀୟ ଲୋକ, ବୁଢ଼ୀ ଚାକିରି କରିଥିଲା ନା, ଇଏ ବୋଧେ ବୁଢ଼ୀର କେହି ଷ୍ଟାଫ୍ ହେଇଥିବ କି ତାଙ୍କ ସମ୍ପର୍କୀୟ ଲୋକ, ତେଣୁ ମୋର ବି ଗୋଟେ କର୍ତ୍ତବ୍ୟ ଅଛି। ବୁଢା ଆଜ୍ଞା କଣ କହିଲା, ସେ ଅତିଥି କହିଲା ଆଜ୍ଞା ଆପଣ ଟିକେ ଏଇଠି ବସିଥାନ୍ତୁ, ଟିକେ ବଜାରରୁ ସାଙ୍ଗେ ସାଙ୍ଗେ ଆସୁଛି। ବୁଢା ବଜାରକୁ ଚାଲିଗଲା, କହିଲା ଭଦ୍ରଲୋକ ଜଣେ ଆଇଛନ୍ତି, ଆମର ଝଗଡା ଲାଗିଛି, ତାଙ୍କର କଣ ଗଲା? ବୁଢା ଯାଇ ବଜାରରୁ କଣ ଗଲା, ଏ ଦିକିଲିଆ ରୋହି ମାଛଟା ଧରି ତହୁ ତକ୍ଷଣେ ଆସିଲା, ରୋଷେଇ ଶାଳ ବାରଣ୍ଡା ଉପରେ ମାଛଟାକୁ ଖୋଇଦେଲା, ଗୋଟେ ଦିକିଲିଆ ଭାକୁର ରୋହି ମାଛ ଧରି ଆସି ଥୋଇଦେଲା, କହିଲା ଏଠି ମାଛ ଥୁଆ ହେଲା। ବୁଢୀ ଭାବିଲା ଆରେ ହେ, ଇଏ ବୋଧେ ଅନ୍ତରଙ୍ଗ ସାଙ୍ଗ କିଏ ମୋ ସ୍ୱାମୀଙ୍କର, ତେଣୁ ସେ ତ ଜଳଖିଆ ଖାଇସାରିଲେଣି, ପୁଅ ବୋହୂ ତ ଚାକିରିକି ଯାଇଛନ୍ତି, ମୁଁ ଯାଉଛି ଝଟପଟ ଗ୍ୟାସରେ ମାଛ ଦିଟା ଭାଜିଦେବି, ଡାଲି ତ ହେଇଛି ଧୁଆ ହେଇଛି, ଅନ୍ନ ହେଇଛି ଧୁଆ ହେଇଛି, ଦି ଜଣ ଖାଇ ଦେଇ ନାଇଁ। ବୁଢୀ କଣ କଲା, ମାଛ ଟିକେ ଆଉ ତରକାରୀ କରିଦେଇ ସାଙ୍ଗେ ସାଙ୍ଗେ ଡାଲି ଆଗରୁ ହେଇକି ଭାତ ଆଗରୁ ହେଇକି ପୁଅ ବୋହୂ ରାନ୍ଧି ଦେଇକି ଯାଇଛନ୍ତି, ବୁଢା ପାଇଁ ବାଢିଦେବା, ଅତିଥିଙ୍କ ପାଇଁ ବାଢିବା, ଇଏ ଦି ଜଣ ଖାଇଲେ। ଇଏ ମହାପାତ୍ର ଅତିଥି ବାବୁଙ୍କୁ ଇଏ ଭଦ୍ରଲୋକ ଜଣ ଡାକିଲେ, କହିଲେ ଆଜ୍ଞା ଖରା ତ ହଉଛି,
ଆପଣ ଟିକେ ସେ ଘରେ ଏସି ଅଛି, ଏସିରେ ଟିକେ ଶୋଇ ପଡନ୍ତୁ, ଛାଇ ପଡୁଛି ଯେ ମଙ୍ଗଳ କରିଛନ୍ତି ଅନୁକୂଳଟା ମୋର ଭଲ ଅଛି। ଅତିଥି ଜଣକ ନମସ୍କାର କଲେ କଲେ ଆଜ୍ଞା ମୁଁ ଆପଣଙ୍କ ପାଖରେ ଋଣୀ ହେଇଗଲି, ମୁଁ ଯାଉଛି ଯେ ଥଣ୍ଡା ପଇଲାଣି ପଳେଇଯିବି। ନା ହଉ ଆଜ୍ଞା ଚାଲନ୍ତୁ। ଅତିଥିଙ୍କ ପଛେ ପଛେ ବୁଢା ବୁଢ଼ୀ ବଳେଇ ଦେବାକୁ ଗଲେ, ସେ ତ 10 ଲକ୍ଷ ଟଙ୍କାର ଗେଟ୍ ହେଇଛି, ଗ୍ରିଲ୍ ଗେଟ୍। ବୁଢା ବୁଢ଼ୀ ବଳେଇ ଦେବାକୁ ଯାଇଲା ବେଳେ ନମସ୍କାର କରୁଛନ୍ତି, ପୁଅ ବୋହୂ ସେତିକି ବେଳେ କାର୍ରେ ପହଞ୍ଚିଗଲେ। ପୁଅ ବୋହୂ ଦେଖିଲେ ଆମ ବାପା ବୋହୂ କଣ ଜଣେ ଅତିଥି କି ମୁଣ୍ଡିଆ ମାରୁଛନ୍ତି, ତାଙ୍କୁ ବିଦାୟ ଦଉଛନ୍ତି। ପୁଅ ବୋହୂ ଓହ୍ଲେଇ ପଡି ପାଦ ଧୋଇଲେ, ସେ ମଧ୍ୟ ଆଜ୍ଞା ଆଶୀର୍ବାଦ କରନ୍ତି, ଅତିଥି ତାଙ୍କ ଘଟେ ଘଟେ ଗଲେ। ବାତରେ ବାତ ମାରି ନେଲେ ପୁଣି ମହାପାତ୍ରେ ଚଳିଗଲେ। ପୁଣି ଶାଶୁକୁ ଯାଇ ବୋହୁ ମାତା ପଚାରିଲେ, ରାତିରେ ଖାଇ ପିଇ ଶୋଇଲା ବେଳକୁ ବୋହୁ ପଚାରିଲା, ମା ଆଜି ଯୋଉ ପଞ୍ଜାବୀ ପିନ୍ଧା ଅତିଥି ଜଣକ ଆସିଥିଲେ, ଆମେ 4ଟା ବେଳେ ଆସିଲା ବେଳେ ଗଲେ, ସେ କିଏ କି ମା? ବାପାକୁ ପଚାରିବୁ, ତାଙ୍କର କିଏ ସାଙ୍ଗ ପାଙ୍ଗ ହେଇଥିଲେ, ରିଟାୟାର କରିଥିଲେ, ବାପା ଜାଣିଛନ୍ତି। ବାପା ବୋହୁ ଗଲା, ଶାଶୁ ଚିହ୍ନି ପାରେ, ବାପା ପାଖରେ ଶ୍ୱଶୁର କହିଲେ, ମାରେ ସେ ବୋଧେ ତୋ ମାମୁଁ ଘର ଲୋକ କିଏ ହେଇଥିବେ, ନହେଲେ ତୋ ବୋଉ ର କିଏ ଷ୍ଟାଫ ହେଇଥିବେ, ଆଉ ମୁଁ ତୋ ବୋଉ କୁ ଯାହା ପଚାରି ବୋହୁ ଗଲା। ତା ସ୍ୱାମୀ କହିଲା, କଣ ହେଇଛି ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ ଗୋଟେ କଥା ଶୁଣୁଛି, ଜାଣିଛ ଆମକୁ ଯୋଉ ଅତିଥି ଆସିଥିଲେ, ମୁଁ ବାପାଙ୍କୁ ପଚାରି ମାଆକୁ ପଚାରିଲି, ମା କହିଲେ ବାପାଙ୍କୁ ପଚାରେ, ବାପାଙ୍କୁ ପଚାରିଲି, ବାପା କହିଲେ ମାଆକୁ ପଚାରେ, ଏ କଥା ମୁଁ କିଛି ବୁଝିପାରୁନି, ମୋତେ କାହିଁକି ସନ୍ଦେହ ଲାଗୁଛି। ପୁଅ ବୋହୁ ଦି ଜଣ ଯାକ ଡାକିଦେଲେ, ବାପା ବୋହୁଙ୍କୁ ବସେଇ ଦେଲେ, ବାପା ବୋହୁ ଇଏ କଥା କଣ, ଜଣେ ଅତିଥି ଗଲେ ତମେ ଚିହ୍ନି ପାରୁନା, ସେ ଚିହ୍ନି ପାରୁନା, ଇଏ କଣ କି ନା ମାରି ନେଲେ ମହାପାତ୍ର, ଚାହିଁ ଚାହିଁକି ଜଣକା ହୋ। ପୁଅ ବୋହୂ ଜାଣିଲେ ଯେ ଆଜି କି ମାସେ ହେଲାଣି ଆମ ବାପା ବୋହୁ କୌଣସି କାରଣରୁ ଟିକେ ଝଗଡା କରି କଥା ହଉନା, ଠିକ ସେଇଭଳି ବାଦ ପାଲା ଯଦି ଯୋଡ଼ିଏ ପକ୍ଷ ଶାସ୍ତ୍ର ବିବାଦ ବାଦ ହୋଇ ହୁଏ, ତାହେଲେ ଅନୁଷ୍ଠାନ ଆପଣ ମାନଙ୍କର ନରନାରାୟଣ ଶ୍ରୋତା ମାନେ ତାର ମାଦକତାକୁ ଅନୁଭବ କରିବେ। ସେ ଦ୍ୱିତୀୟ ପାଳିରେ ଲୋକ କମନ୍ତୁ ବରଂ ତା ପୂର୍ବ ପାଳିର ସମସ୍ୟାକୁ ସ୍ମରଣ କରି କିଛି ଲୋକଙ୍କ ଆଗରେ ମଧ୍ୟ ପାଲାକାର ମାନେ ଆପଣ ମାନଙ୍କ ଭିତରେ ଯୁକ୍ତି ତର୍କ ଆଣନ୍ତି। ଏହା ହଉଛି ବାଦ ପାଲାର ଗୋଟିଏ କଥା, ତେଣୁ ସେଇ କଥା ମୁଁ ଯୁବ ବନ୍ଧୁ ମାନଙ୍କୁ କହିବି। ସୀତାଙ୍କୁ ମା ବୋଲି ଡାକିଲା, ଆଜି ପର୍ଯ୍ୟନ୍ତ ରାବଣ ସୀତାଙ୍କୁ କୋଉଦିନ ଜାନକୀ ଡାକେ ନାହିଁ, ମୈଥିଳୀ ଡାକେ ନାହିଁ, ବୈଦେହୀ ଡାକେ ନାହିଁ, ଯୋଜନଗନ୍ଧା ଡାକେ ନାହିଁ, କେବଳ ଡାକେ ମା ସୀତା ବୋଲି ବି ନା ଧରେନି। ରାବଣ କହିଲା, ମା ରେ, ଏ ମା, ତୋ ସ୍ୱାମୀର ମନସ୍କାମନା ପୂର୍ଣ୍ଣ ହେଇଗଲା, ଯୋଉ ବାଟେ ବାଟେ ଆମେ ଆସିଥିଲେ ସେଇ ବାଟେ ବାଟେ ସେଇ ଅଶୋକ ବନକୁ ଚାଲେ ପଳେଇବାରେ। ଯିବି ଗୋସ୍ତିଂ, ମୁଁ ଆପଣଙ୍କ ସାଙ୍ଗରେ ଆସିଛି, ନିଶ୍ଚୟ ଆପଣଙ୍କ ସାଙ୍ଗରେ ଆସିଛି, ହେଲେ ଏତିକି ହଉଛି କୁହନ୍ତୁ ଗୋସ୍ତିଂ, ଆପଣ ହଉଛନ୍ତି ଛତିଶଗଡ଼ର ରାଜା ଗୋସ୍ତିଂ, ଆପଣ ଗୋସ୍ତିଂ ହେଇକି ଏମିତି ପକ୍ଷପାତ ବିଚାର କାହିଁକି କରୁଛନ୍ତି? ସୀତା ପଚାରିଲେ, ହେ ଆଚାର୍ଯ୍ୟ, ହେ ରମସ୍ୟ, ହେ ପୂଜ୍ୟ ପ୍ରଭା, ମୋ ସ୍ୱାମୀ ହେଇଥିଲେ ଯଜ୍ଞର କର୍ତ୍ତା, ମୁଁ ହେଇଥିଲି କର୍ତ୍ତୀ, ଉଭେ କୁଶପାତ୍ରୀରେ ସଂକଳ୍ପ କରୁ,
यज्ञ पूर्णाहुति हेला देवता माने संतुष्ट हेले आपण मो स्वामी को मुंड उपर अक्षत पकई मंत्र पढ़ी कल्याण कले कर्ता कल्याण नब कर्ती कोण कल्याण नब कोतु बसे काहे कि आपण एति पछि बता विचार करतुंती के मु तो तांकर धर्मपत्नी मो स्वामी की जेमती कल्याण कले मो मुंड उपर सेमती ब्राह्मण हाथ टेकी गुटिए कल्याण करि देले मु आपण को संगे आपे आपे फागती ओ स्वामी को जे भी अक्षत देके आशीर्वाद करि छी सीता जिते कहले मोते मुंड आशीर्वाद कर दियो रावण चमकी पड़ा ता पता भितर डोला टा लुचि गला मारे तो मुंड देखा ना तो कानी देखा तो कानी देखा तो पणत कानी रे मंत्र पढ़ी फूल अक्षत पकईली देखी ओ स्वामी को मुंडे जमी अक्षत ठीक से मो मुंडे अक्षत दिखु आप नारी जी कहते हिन्न मन कर सीता प्रश्न कले कले कर्ता कहीं पुरुष लोक कहीं मुंडे कल्याण नब ब्राह्मण का हाथ नारी माने करती पणत कानी तल हाथ कहीं ये नारी पुरुष भितर पार्थक्य ब्राह्मण मान कहीं तो ब्राह्मण शासन आज्ञा कोटी कोटी प्रणिपात कर ब्राह्मण माने जहार पिंड पकेबे बाहर करिवे वतहर करिवे सत्यनारायण पाला करिवे कर्ता को मुंड उपर अक्षत लेले कर्ती की कहिले कोन तकानी पड़े मो मां माने पाला देखु तो सब वर्ष को वर्ष आपण निज पुहित को पचार चली मो स्वामी काहे की मुंड रे कल्याण नबो मु काहे की कोन तकानी लेले हां सीता से दिन पचारले कहे नारी पुरुष भितर पहला काय कमछो नारी को मुंडे पुरुष थारु कम जे ता स्वामी मुंड उपर नव कल्याण सीता पणत कानी रे कल्याण तेणु ए मन भितर कौन पार्थक्य अच्छे से तो मोर स्वामी मु तो तांकर स्त्री से मोर पति मु तांकर पत्नी पत्नी से मोर गृहस्थ मु तांकर भारीना मंजुल साहित्य पति पत्नी पति पत्नी विदग्ध साहित्य गिरफ्त भारिया कौन गिरफ्त भारिया लोकल लैंग्वेज लोक साहित्य गाँवी साहित्य आमे कहू ग्रहिता माइबो ग्रहिता माइबो स्त्री क्या कहलु स्त्री क्या कहुए मन कर पालारु गली मो प्यास सब मसीहा स्त्री सफा कर स्त्री एटा साहित्य एकेडमी रे कोउ जन लेक्चर होइयो स्त्री स्त्री कला स्त्री दला बोली ता ना स्त्री अरे बेरोजिया त बुझाओ सत युक्त तरी सहवस्त्री स्त्री आ जे स्वामी सहित सहयोग करे धर्म कार्य रे सत कार्य रे सत्संग रे बसे स्वामी संगे रे करी जाए स्वामी सहित ए जोड़ी अंग एकै की करी दिए से हो स्त्री स्त्री आ पत्नी पत्नी आमे कोउ छे पत्नी पत्नी स्त्री लोक को पत्नी नै कह जाए पुत्रार्थे क्रियते भार्य पिंड कार्य प्रयोजन वेद कहला वेद स्मृति कहे
ଆମେ ପିଣ୍ଡ କାର୍ଯ୍ୟରେ ଉତ୍ତରାଧିକାରୀ ଟିକେ ରହିବା ପାଇଁ ଆମେ ସ୍ତ୍ରୀ ଟିକେ ଗ୍ରହଣ କରୁ। स्त्री स्त्री पत्नी स्वामी स्वामी की पुत्र नाम को नरकुर रक्षा मिले संतान बचा है महाब्रह्मकारी जन बरेण्य पूज्य आत्मा
ଅଟଳ ବିହାରୀ ବାଜପେୟୀ ଆଉ କଣ, ତୁ ତ ତାଙ୍କ ପାଦ ଘୋଷା ପଥରକୁ ସମାନ। ସିଏ କହିଲେ କିନ୍ତୁ ମୋ ବାପା ନାହିଁ କହିଲେ, କହିଲେ ନା ତାକୁ ତୁ ବାହ ନା, ତାର ତଳ ନାହିଁ ନା ଉପର ନାହିଁ। କହିଲେ କଣ ତଳ ନାହିଁ ଉପର ନାହିଁ, ସେ ଆମ ଘରକୁ ଆସିଲେ ମଟନ ଖାଇପାରିବେ। ଓହୋ, ଦାନ୍ତ ନାହିଁ, ଦାନ୍ତ ଛୁଟି ବି ନାହିଁ, ଆଉ ଜଣେ ବି ବାହା ହେଇନି। ଆଉ କିଏ ହେଲେ ତୁମେ ତାକୁ ଚିହ୍ନିନ ଇଲେ କଲ କଲମ ଆରେ ସେ ଜଣେ ମହାନ ପୂଜ୍ୟ ଆତ୍ମା, ସେମାନେ ଅମର ଭାରତ ବର୍ଷର ମାନ୍ୟବର ରାଷ୍ଟ୍ରପତି ମହୋଦୟ। ହେଲେ ଆଉ ଜଣେ ଆସନ କୋଉଠି, ତା ଆସନକୁ କାହିଁ ଆସନକୁ, ହେଲେ ଆଉ ଜଣେ ବି ବାହା ନାହିଁ। ମୁଁ ଏବେ ଜାଣିଲି ସେ ବାଡି ବଜା ଦାଢ଼ି ବୁଳାଇ ରଖିଛି ନରେନ୍ଦ୍ର ମୋଦି ନବୀନ ବାବୁ ଏମିତି କହୁଛି। ଆଉ ଜଣେ ବି ବାହା ନାହିଁ, ଯେତେବେଳେ ଭୁବନେଶ୍ୱର ମୁଁ ହିଞ୍ଜଳା ପାର୍କ ଯାଇଥିଲି, ଇନ୍ଦିରା ପାର୍କ ଯାଇଥିଲି, ମୋ ପଛରେ ସେ ଗୋଡେଇଲା, କହିଲା ତୁ ବ୍ୟସ୍ତ ହନା, ତୋ ପାଇଁ ପାଞ୍ଚ ଭତ୍ତା କରିଦେଲି ଖୁସି ତ କହିଲା। ସେ କିଏ କହିଲ କେତେ ଥର ମୁଁ ରୋକିଲି, ସୀମା ଲଙ୍ଘନ କରିଯାଉଛୁ ତ ଆଣିଲୁ ପଇସା କାଟିବୁ, ପଇସା କଟା ହବ। ମୁଁ ସମସ୍ତଙ୍କୁ କହିଛି ଯାହାର ଯେମିତି ଭୁଲ ହବ ଲାଷ୍ଟକୁ ପଇସା କଟା ହବ। ସାର କରୋନା ଟାଇମରେ ପଇସା କଟିଲେ ଠିକ ମରିବ, ଆପଣଙ୍କ ଭୂତଳ ବଢୁଛି, ଆପଣ ଦି ଜାବୁଡା ମାରନ୍ତୁ, ଟଙ୍କିଆ ମାରି ମୋତେ ବିନା କରି ଦିଅନ୍ତୁ, ପଇସା କାଟିବା କଥା କୁହନ୍ତୁନି ଆଜ୍ଞା। ସରୋଜ ଆଜ୍ଞା, ଏ ପାର୍ଥିବ ଧନ ଉପରେ ତୋର ଏତେ ଲୋଭ କାହିଁକି ହେଉଛି? ସାର କଣ କରିବି, ମୋର ନଅଟା ଝିଅ, ସେଇଟା ନଅଟା ତୋ ମୁହଁକୁ ଟିକେ ଲଜ୍ଜା ସରମ ଅଛି, ସରକାରଙ୍କର ଏତେ ବିଜ୍ଞାପନ, ଛୋଟ ପରିବାର ସୁଖୀ ପରିବାର ଜନ୍ମ ନିୟନ୍ତ୍ରଣ ପାଇଁ ଆଶା ଦିଦି ଅଙ୍ଗନବାଡି ଦିଦି ଶିକ୍ଷକ ସବୁଆଡେ ପ୍ରସାର ହଉଛି, ତୁ ନଅଟା ଝିଅ ଜନ୍ମ କରୁଛି ଏ ମହରଗ ଦୁନିଆରେ, ଆଉ ଯୋଡ଼ାଏ ଜନ୍ମ କରୁନି ଘର ଗୋଟେ କ୍ରିକେଟ ଟିମ୍ ହେଇଥାନ୍ତା। ଆଉ ଗୋଟେ ହେଇଥିଲା ସେ ଦୋଷ ମୋର ନୁହଁ ଆଜ୍ଞା, ଆଉ ସେ ଦୋଷ ମୋ ଶାଶୁର। ପିଲା ଇଏ ନଅଟା ଝିଅର ଆପତ୍ତି ହେଲୁ ଶାଶୁ ଦେବୀ ଭୁଲ କଲେ, ଶାଶୁର କଣ ଦୋଷ ହେଲା? ଯେତେବେଳେ ମୁଁ ବାହା ହବାକୁ ଯାଇଥିଲି ପାଲିକି ସଭାରେ ଯାଇଥିଲି, ଯେତେବେଳେ ପୁଅ ବୋହୂ ଆମେ ବିଦା ବିଦି ହେଲୁ, ସେତିକିବେଳେ ମୋ ଶାଶୁ ଠେରା ଠେରା ଯୋଉଠି ଆଇଲା କରୁଣ ସିନ ସିଏ ହାତକୁ ମୋର ଧରିଦେଲା। ଓହୋ, କନ୍ୟାଟା ବିଦା ବିଦି ହଉଛେ, କାନ୍ଦି ନଥାନ୍ତା କଣ ହସିଥାନ୍ତା? ଜୋଇଁ ପୁଅ ତ ମୁଁ ଗୋଟିଏ କଥା କହିବି, ତୁମେ ମୋ କଥା ମନେ ରଖିବ ସାରା ଜୀବନ। ମୁଁ କହିଲି ବୋଉ କୁହ, ତୁମେ ଝିଅ ଯାଇକି ପୁଅ ପାଇବ କୁହ, ନା ଗୋଟିଏ ବୋଲି ଝିଅ ଇଏ ମୋର ଭାରି ଗେଲ ବର୍ଷ ତାକୁ ବଢେଇଛି, 14 ବର୍ଷରେ ତାକୁ ପ୍ୟାଣ୍ଟ ପିନ୍ଧେଇ ଦେଇନି। ମୋଟାମୋଟି ଉପରେ ମୋ ଝିଅକୁ ମୁଁ ଭାରି ଗେଲାରେ ବଢେଇଛି, ତା ପେଟ କେତେବେଳେ ତୁ ଖାଲି ରଖିବୁନି। ଶାଶୁ ଦେବୀ କହିଲେ, ମୋ ଧନ ତମେ ତ ମୋ ଝିଅ ଦେଇ ପୁଅ ପାଇଲି, ଆଜି ମୋ ଝିଅ ଘରୁ ଗୋର କାହିଁକି ତମ ଘରକୁ ବୋହିକି ଯାଉଛି, ମୋ ଝିଅ ତା ଗେଲାରେ ବଢିଛି ଗୋଟିଏ ବୋଲି ଝିଅ, ତେଣୁ ଏତେ ଗେଲାର ବଢିଛି ଯେ ସେ ଭାତ ଯେତିକି ଘରେ ମକାଏ ସିଟିମିଟି ମୋ ଦାଣ୍ଡରୁ ଗୋଟିଏ ବେପାରୀ କେହି ଫେରିବନି। ଆଇସ୍କ୍ରିମ ବାଲା ଆସୁ, ଗୁପଚୁପ ବାଲା ଆସୁ, ବରା ବାଲା ଆସୁ, ପାମ୍ପଡ଼ ବାଲା ଆସୁ, ମୋ ଝିଅ ଟିକେ ସିଟିମିଟି ଖାଏ, ତେଣୁ ଧର ମୋ ଝିଅର ପେଟ ଖାଲି ରଖିବନି। ତୁ କଣ ବୁଝିଲୁ? ମୁଁ ଆଉ ଖୁସି ଗଲି ନାହିଁ, ମୁଁ କହିଲି ତେମେ ଯୋଉଦିନ ମୋ ଘରକୁ ଯିବ ତମ ଝିଅ ହେଇଥିବ ଚକ।
ଅଛି ବୋଲି ମୁଁ କରିଦେଲି ମୋର ସେ ଦୋଷ ନୁହେଁ ଭିତରେ ଅଛି କହିଲା କ କ କ କ କ ଗାଡି ପଛେଇଲା ମୁଁ କହିଲି ମୋ ଉପରେ ବିପଦ ଆଇଲା ହଁ ମୁଁ ପୁରା ବ୍ରେକ୍ ଉପରେ ଗୋଡ ପକେଇଲି ସୂଚନା ଅଛି ଯାହା ହେଇବା ହେବାର କଥା ହେଇଛି ତା କଥା ମୁଁ ବସ୍ତା ଘରେ ନିଶ୍ଚିତ ବୁଝିବି ତୁ ଦେଖି ଆପଣ ଏମିତି ଦେଲେ ମାନେ କି ପ୍ରତ୍ୟେକ ମୁହୂର୍ତ୍ତରେ କହୁଛନ୍ତି ଆଜି ତୁ ଦେଖିବୁ ମୁଁ କଣ ¡Gracias!